ଆମ ହିନ୍ଦୁ ଧର୍ମରେ ଶକ୍ତି ରୂପିଣୀ ମା ଦୁର୍ଗାଙ୍କର ନଅ ରୂପ ବୋଲି କୁହାଯାଏ। ଆପଣମାନେ ଜାଣିଥିବେ, ମାଙ୍କର ନଅଟି ରୂପରେ ପୂଜା ହୋଇଥାଏ, ସେଥିପାଇଁ ତାଙ୍କୁ ନବଦୁର୍ଗା କୁହାଯାଏ। ଆଜି ଆମେ ମାଙ୍କର ସେଇ ନଅଟି ରୂପ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଜାଣିବା ଶୈଳୀପୁତ୍ରୀ। ଆଦିଶକ୍ତିଙ୍କ ପ୍ରଥମ ସ୍ୱରୂପା ଶୈଳୀପୁତ୍ରୀଙ୍କ ଉପାସନା ସହ ନବରାତ୍ରର ଆରମ୍ଭ ହୋଇଥାଏ। ପୌରାଣିକ ମତେ ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର ପୁତ୍ରୀ ଭାବରେ ଜନ୍ମ ହୋଇଥିଲେ। ଏହି ଦିନରେ ଭକ୍ତ ଓ ସାଧକ ନିଜ ମନକୁ ମୂଳାଧାର ଚକ୍ରରେ ଅବସ୍ଥାନ କରି ଉପାସନା କରିଥାନ୍ତି। ମା ଦୁର୍ଗାଙ୍କ ଦ୍ୱିତୀୟ ଅବତାର ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ସ୍ୱରୂପରେ ମା ଦୁର୍ଗାଙ୍କୁ ନବରାତ୍ରର ଦ୍ୱିତୀୟ ଦିବସରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ଦେବୀଙ୍କ ଏହି ରୂପ ତପସ୍ୟାର ତେଜରେ ତେଜଦୀପ୍ତ ହୋଇଥାଏ। ତାଙ୍କ ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଭକ୍ତ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଦେବୀଙ୍କର ତୃତୀୟ ପୂଜା ହେଉଛି ଚିତ୍ରଘଣ୍ଟା। ଏହା ଦେବୀଙ୍କର ଉଗ୍ର ରୂପ। ଦେବୀ ଦଶଭୁଜା, ବାଘ୍ୟ ଓ ସିଂହ ଉପରେ ବିରାଜମାନ। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖୀ। ଚତୁର୍ଥ ଦିନକୁ କୁଷାଣ୍ଡା କହିଥାନ୍ତି। ପୌରାଣିକ ମତେ ଦେବୀଙ୍କ ହସରୁ ବ୍ରହ୍ମାଣ୍ଡ ସୃଷ୍ଟି। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାନ୍ତି। ଦେବୀଙ୍କର ପଞ୍ଚମ ଦିନ ହେଉଛି ସ୍କନ୍ଦମାତା। ନବରାତ୍ରର ପଞ୍ଚମ ଦିବସରେ ଦେବୀଙ୍କୁ ଏହି ରୂପରେ ଉପାସନା କରାଯାଏ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ। ଏହି ରୂପରେ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସାଇଥାନ୍ତି। ନବରାତ୍ରର ଷଷ୍ଠ ଦିବସରେ ଦେବୀଙ୍କୁ ଏହି ରୂପରେ ଉପାସନା କରାଯାଏ। ଏହା ଦେବୀଙ୍କର ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ରୀଧାରିଣୀ ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ସେହି ଅନୁଯାୟୀ ଦେବୀଙ୍କର ନାମ କାତ୍ୟାୟନୀ। ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ବଜ୍ରଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ଆରାଧନା କରିଥିଲେ। ଦେବୀଙ୍କର ସପ୍ତମ ଦିବସ ହେଉଛି କାଳରାତ୍ରି। ନବରାତ୍ରିର ସପ୍ତମ ଦିବସରେ ଦେବୀଙ୍କୁ ଏହି ରୂପରେ ଉପାସନା କରାଯାଏ। ଏହା ଦେବୀଙ୍କର ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ରଧାରିଣୀ ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା। ଚତୁର୍ଭୁଜା ଦେବୀ ଗର୍ଦ୍ଦର ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ଼ ଧାରଣ କରିଥାନ୍ତି। ଦେବୀଙ୍କର ଅଷ୍ଟମ ଦିନ ହେଉଛି ନବଗୌରୀ। ନବରାତ୍ରର ଅଷ୍ଟମ ଦିବସରେ ଏହି ରୂପରେ ଦେବୀଙ୍କୁ ଉପାସନା କରାଯାଏ। ଏହା ଦେବୀଙ୍କର ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କ ଶରୀର ବର୍ଣ୍ଣ ଗୌର। ଶ୍ୱେତ ବସ୍ତ୍ର ପରିହିତ ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ଦେବୀଙ୍କର ନବମୀ ରୂପ ହେଉଛି ସିଦ୍ଧିଦାତ୍ରୀ। ନବରାତ୍ରିରେ ନବମ ବା ଶେଷ ଦିବସରେ ଦେବୀଙ୍କୁ ଏହି ରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। କେତେକ ଧର୍ମଗ୍ରନ୍ଥରେ ତାଙ୍କର ବାହନ ସିଂହ ଭାବରେ ଦର୍ଶାଯାଇଥିବା ବେଳେ ସେ ପଦ୍ମ ଉପରେ ଉପବେଶନ କରାଇଥାନ୍ତି। ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରର ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ହୋଇଥାଏ।